ପରିଦର୍ଶନ କରିବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଲେ ରତିକାନ୍ତ କାନନଙ୍କୁ। ଚାଲିଯାଇଛି ବାତ୍ୟା, ହେଲେ ସରିନାହିଁ ଦୁର୍ଦ୍ଦଶା। କିଏ ନଡ଼ା ଛପର ଘରେ ରହୁଥିବା ବେଳେ ଆଉ କିଛି ଲୋକ ଏବେ ବି ବାତ୍ୟା ଆଶ୍ରୟସ୍ଥଳୀରେ ରହୁଛନ୍ତି। କେଉଁଠି ସଠିକ୍ ସମୟରେ ରନ୍ଧା ଏବଂ ଶୁଖିଲା ଖାଦ୍ୟ ମିଳୁଥିବା ବେଳେ କିଛି କିଛି ଜାଗାରେ ବିଳମ୍ବରେ ଖାଦ୍ୟ ପହଞ୍ଚୁଛି। ଠିକ୍ ଏହି ଅସମୟରେ ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଙ୍କ ପାଟକୁରା ଅଞ୍ଚଳ ବୁଲିବା ସହିତ ପ୍ରତି ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ଲୋକଙ୍କ ସୁଖ ଦୁଃଖ ବୁଝିବା ସହିତ ସମସ୍ତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏଥିରେ ପାଟକୁରାର କଂଗ୍ରେସ ଟିମ୍ ସାମିଲ ହୋଇଥିଲା। ଗର୍ଦରପୁର ବ୍ଲକ 18 ପଞ୍ଚାୟତ ଓ ଡେରାବିଶ ବ୍ଲକ 26 ପଞ୍ଚାୟତ ବୁଲି ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେବା ସହିତ ମୋର କର୍ତ୍ତବ୍ୟ ଅନୁଯାୟୀ ସାହାଯ୍ୟ ସହଯୋଗ ଜାରି ରହିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଯୁବ ନେତା ରତିକାନ୍ତ କାନୁନ। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ଅସୁବିଧା ଥିବାରୁ ଆମେ ଆସି ସ୍କୁଲରେ ଆଶ୍ରୟ ନେଉଛୁ, ଆଉ ରତିକାନ୍ତ ବାବୁ ଆସିବାରୁ ଶୁଖିଲା ଖାଦ୍ୟ ଆମକୁ ଦେବାରୁ ଆମେ ନିଜକୁ ଧନ୍ୟବାଦ କରୁଛୁ, ଆଉ ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ କରୁଛି। ତ୍ରିପାଠୀ, ଡେରାବିଶ ବ୍ଲକ କଂଗ୍ରେସ ସଭାପତି, କହିବେ ଆଜି ଆପଣଙ୍କ ଅଞ୍ଚଳକୁ ରତିକାନ୍ତ ବାବୁ ଗସ୍ତ କରିଥିଲେ ଏବଂ ଆପଣଙ୍କ ବାତ୍ୟା ଆଶ୍ରୟସ୍ଥଳକୁ ଖାଦ୍ୟ ଦେଲେ, ଶୁଖିଲା ଖାଦ୍ୟ, କ'ଣ କରିବାକୁ? ରତିକାନ୍ତ ବାବୁ ତ ଆଜି ସକାଳୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ବୁଲୁଛନ୍ତି ଏବଂ ଲୋକମାନଙ୍କୁ ସବୁ ପଚାରି ବୁଝୁଛନ୍ତି। ଯାହା ଆମେ ଦେଖୁଛୁ, ସରକାର ଅବଶ୍ୟ ପ୍ରାଥମିକ ଅବସ୍ଥାରେ କିଛି ଶୁଖିଲା ଖାଦ୍ୟ ଚୁଡ଼ାଗୁଡ଼ ଦେଇଛନ୍ତି ଏବଂ ଅନା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରିଛନ୍ତି, କିନ୍ତୁ ବିଶେଷ କରି ଗୋରୁ ଗାଈଙ୍କ ମାନଙ୍କ ପାଇଁ ବିଶେଷ କିଛି ସୁବିଧା ହେଇନି ଏବଂ ରତିକାନ୍ତ ବାବୁ ମଧ୍ୟ ଶୁଖିଲା ଖାଦ୍ୟ କିଛି ସାଧାରଣ ଲୋକମାନଙ୍କୁ ଯେଉଁମାନେ ଆଶ୍ରୟ ନେଇଛନ୍ତି ସେମାନଙ୍କୁ ତାଙ୍କ ସାଧ୍ୟ ମୁତାବକ ମଧ୍ୟ ଦେଉଛନ୍ତି। କ'ଣ ଫିଲ୍ କରୁଛନ୍ତି ବର୍ତ୍ତମାନ? ନା, ମୁଁ ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ଆମ ମୁଣ୍ଡ ଉପରେ ଯେଉଁ ବିରାଟ ବାତ୍ୟା ଥିଲା ବିଶେଷ କିଛି କ୍ଷତି ନ କରିକି ସେ ଆସ୍ତେ ଅପସରି ଯାଉଛି, ତେଣୁ ସମସ୍ତଙ୍କ ମୁହଁରେ ଖୁସି ସୃଷ୍ଟି ହେଉଛି।